ନମସ୍କାର। କ'ଣ ଆପଣ ଆଇପିସି ଆକ୍ଟ ବିଷୟରେ ଜାଣିଛନ୍ତି? ଆଇପିସି କ'ଣ, କେବେ ଲାଗୁ ହୋଇଥିଲା ଆଉ ଏଥିରେ କେତେ ଧାରା ରହିଛି, ଏହି ଆକ୍ଟର ସବୁଠାରୁ ବଡ଼ ଧାରା କ'ଣ, ଏସବୁ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ଏ ବିଷୟରେ। ଆଇପିସି, ଇଣ୍ଡିଆନ୍ ପେନାଲ୍ କୋଡ଼୍, ଭାରତୀୟ ଦଣ୍ଡ ସଂହିତା। ଗଣତନ୍ତ୍ରର ସରକାରୀ ଅପରାଧିକ ସଂକେତ ହେଉଛି ଆଇପିସି। ଏହା 1862 ମସିହାରେ ସମସ୍ତ ବ୍ରିଟିଶ ପ୍ରେସିଡେନ୍ସିରେ ଲାଗୁ ହୋଇଥିଲା ଏବଂ ବିଭିନ୍ନ ବିଭାଗରେ ନିର୍ଦ୍ଦିଷ୍ଟ ଅପରାଧକୁ ବ୍ୟାଖ୍ୟା କରେ ଏବଂ ସେମାନଙ୍କ ପାଇଁ ଦଣ୍ଡ ପ୍ରଦାନ କରେ ଆଇପିସି। ଏହି ଆଇପିସି ବା ଭାରତୀୟ ଦଣ୍ଡ ସଂହିତାକୁ 23 ଅଧ୍ୟାୟରେ ବିଭକ୍ତ କରାଯାଇଛି ଏବଂ ଏହା 511 ବିଭାଗକୁ ନେଇକି ଗଠିତ। ଏବଂ ଆଇପିସିର ସବୁଠାରୁ ବଡ଼ ଧାରା ହେଉଛି 302 ଧାରା, ଯାହାକି ହତ୍ୟାକାରୀ ଉପରେ ଲାଗେ ଏବଂ ଏହି ଧାରା ଲାଗିଲେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ, ମୃତ୍ୟୁ ଏବଂ ଜୋରିମାନା ସହିତ ଦଣ୍ଡିତ କରାଯିବ। ତେବେ ଆଇପିସିର ସବୁ ଧାରାକୁ ଆପଣ ପଢ଼ନ୍ତୁ, ମନେ ବି ରଖନ୍ତୁ, ଅପରାଧରୁ ଦୂରେଇ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତେବେ ଆଇପିସିର ସବୁ ଧାରାକୁ ଜାଣନ୍ତୁ, ଅପରାଧରୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।